ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ରେଜି ମ୍ୟାଥରେ। ତ ଆଜିଠାରୁ କରେଣ୍ଟ ଆଫେୟାର୍ସ ରେଗୁଲାରଲି ଅପଲୋଡ଼ ହେବ, ଡେଲି ଭିଡ଼ିଓ ଅପଲୋଡ଼ କରିବା। ତ ଯଦି ବି ମୁଁ କେଉଁଦିନ ଅପଲୋଡ଼ ନ କରିପାରିବି ତ ଏକାବେଳେ 2 ଦିନର ଅପଲୋଡ଼ କରିଦେବି, ଠିକ୍ ଅଛି। ତ ଆଜି ଆମର କରେଣ୍ଟ ଆଫେୟାର୍ସର ଫାର୍ଷ୍ଟ କ୍ଲାସ। ତ ମୁଁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ହିଁ ଫାଇଦା ହେବ, ଠିକ୍ ଅଛି। ତ ଆପଣମାନେ ଯେତିକି ହିଁ ଆମକୁ ସପୋର୍ଟ କରିବେ ସେହି ହିସାବରେ ଆମେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ, ଠିକ୍ ଅଛି। ତ ଆମର ଫାଷ୍ଟ ସ୍ଲାଇଡ଼କୁ ଯିବା। ତ ଆମର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ହୁ ୱିଲ୍ ବି ନେକ୍ସଟ ସିଏମ୍ ଅଫ୍ ଓଡ଼ିଶା ଫର୍ 5th ଟାଇମ୍। ତ ଆମର ଯେଉଁ ଓଡ଼ିଶାର ନେକ୍ସଟ ସିଏମ୍ କିଏ ହେବେ, ତ ତାର ଆନ୍ସର୍ ହେଉଛି ନବୀନ ପଟ୍ଟନାୟକ। ସେ ପଞ୍ଚମ ଥର ପାଇଁ ସିଏମ୍ ହେଉଛନ୍ତି, ଲଗାତାର 5 ଥର ସେ ବିଜୟ ହାସଲ କରିଛନ୍ତି, ଠିକ୍ ଅଛି। ତ ତାଙ୍କର ଯେଉଁ ପାର୍ଟି ନାଁ କ'ଣ, ନା ବିଜୁ ଜନତା ଦଳ, ଠିକ୍ ଅଛି। କେବେ ତିଆରି ହୋଇଥିଲା, 1997ରେ ତିଆରି ହୋଇଥିଲା, ଆପଣମାନେ ମନେ ରଖିପାରିବେ। ତ ଆମର ଯେଉଁ ବିଜେଡ଼ି କେବେ ତିଆରି ହୋଇଥିଲା, ତ ବିଜେଡ଼ି ତିଆରି ହୋଇଥିଲା 1997ରେ ତିଆରି ହୋଇଥିଲା, ଠିକ୍ ଅଛି। 1997ରେ ବିଜେଡ଼ି ତିଆରି ହୋଇଥିଲା, ତ ଏଇଟା ଆପଣମାନେ ମନେ ରଖିପାରିବେ ଯେ ଏତିକି ମସିହାରେ ହୋଇଥିଲା। ଆଉ ମଧ୍ୟ କାଳିଆ ଯୋଜନା ପାଇଁ ମଧ୍ୟ ପପୁଲାର ଥିଲା ଏବେ କିଛି ଦିନ, ଠିକ୍ ଅଛି। ତ ଇଲେକ୍ସନ୍ ପୂର୍ବରୁ ତ କାଳିଆ ଯୋଜନା ଉପରେ ବି କ୍ୱେଶ୍ଚିନ୍ ଆସିପାରେ, ଠିକ୍ ଅଛି। ତ ନେକ୍ସଟ ଆଗକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଉଡ୍ ବି ପ୍ଲେଇଂ ଇଟ୍ସ ଫାର୍ଷ୍ଟ ମ୍ୟାଚ୍ ଆଟ୍ ଦ ଆଇସିସି ୱାର୍ଲ୍ଡ କପ୍ 2019 ଏଗ୍ନେଷ୍ଟ ହୁଇଚ୍ ନେସନ୍। ତ ଆମର ଯେଉଁ ଆଗକୁ ୱାର୍ଲ୍ଡ କପ୍ ହେବାର ଅଛି, ତ ସେଇଟା କେଉଁଠି ହେବାର ଅଛି, ନା ଇଂଲଣ୍ଡରେ ହେବାର ଅଛି, ଠିକ୍ ଅଛି। ତ ଆମର ଯେଉଁ ୱାର୍ଲ୍ଡ କପ୍ 2019ର ହେବାର ଅଛି ସେଇଟା ଇଂଲଣ୍ଡରେ ହେବାର ଅଛି। ତ ସେ ଯେଉଁ ମ୍ୟାଚ୍ଟା ଇଣ୍ଡିଆ କାହା ସହିତ ଫାର୍ଷ୍ଟ ମ୍ୟାଚ୍ ଖେଳିବ, ତ ତାର ଆନ୍ସର୍ ହେଇଯିବ କ'ଣ, ନା ସାଉଥ ଆଫ୍ରିକା ସହିତ, ଠିକ୍ ଅଛି। ତ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ, ନା ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହେଉଛନ୍ତି କିଏ, ନା କ୍ୟାରିଲ ରାମଫେସ, ଠିକ୍ ଅଛି। ତ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହେଉଛନ୍ତି କ୍ୟାରିଲ ରାମଫେସ, ଆଣ୍ଡ ତାଙ୍କର ଯେଉଁ କ୍ୟାପିଟାଲ ହେଉଛି କ'ଣ, ନା କେପଟାଉନ ହେଉଛି ତାଙ୍କର କ୍ୟାପିଟାଲ, ଆଣ୍ଡ ତାଙ୍କର ଯେଉଁ କରେନ୍ସି ରହୁଛି ସେଇଟା ହେଉଛି କ'ଣ, ନା ସାଉଥ ଆଫ୍ରିକାନ ରାଣ୍ଡ, ଠିକ୍ ଅଛି। ତ ଏଇ ତିନିଟା ମଧ୍ୟ ଆପଣମାନେ ଏକ୍ସଟ୍ରା ୟା ସହିତ ମନେ ରଖିବେ, ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ଼କୁ ଯିବା। ହୁ ୱିଲ୍ ବି ସ୍ୱର୍ନ ଇନ୍ ଆଜ୍ ଦ ନ୍ୟୁ ଚିଫ୍ ମିନିଷ୍ଟର ଅଫ୍ ଆନ୍ଧ୍ରପ୍ରଦେଶ ଅନ୍ May 30, ଠିକ୍ ଅଛି। ତ ଏବେ ତ ଇଲେକ୍ସନ୍ ସରିଛି, ତ କିଏ ଆନ୍ଧ୍ରପ୍ରଦେଶର ନୂଆ ସିଏମ୍ ଭାବରେ ଶପଥ ନେବେ, ଠିକ୍ ଅଛି। ତ ତାର ଆନ୍ସର୍ ହେଇଯିବ କ'ଣ, ନା ଏଇଟା ଆମର ଯେଉଁ 1 ନମ୍ବର ଦେଇଛି ଚନ୍ଦ୍ରବାବୁ ନାଇଡ଼ୁ, ତ ତାଙ୍କୁ ହରେଇକି ଏବେ କିଏ ହେଲେ, ନା ଜଗମୋହନ ରେଡ୍ଡି ହେଲେ, ଠିକ୍ ଅଛି। ତ ତାର ଆନ୍ସର୍ ହେଇଯିବ ଅପସନ୍ 2 ହେଇଯିବ, ଜଗମୋହନ ରେଡ୍ଡି ତାର ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ତ ନେକ୍ସଟ ଆନ୍ଧ୍ରପ୍ରଦେଶ ଉପରେ ମନେ ରଖନ୍ତୁ କି ଆନ୍ଧ୍ରପ୍ରଦେଶର ବହୁତ ହି କଣ୍ଟ୍ରୋଭର୍ସି ଚାଲିଛି ତାର କ୍ୟାପିଟାଲକୁ ନେଇକି, ତାର ଅମରାବତୀ ଆଉ ହାଇଦ୍ରାବାଦ ଏଇ ଦୁଇଟା ଯାକ ତାର କ୍ୟାପିଟାଲ। ଏକ୍ଜାମରେ ଆପଣଙ୍କୁ ଯଦି 2ଟା ଭିତରୁ ଯେଉଁଟା ଆସୁଛି ମାରିବେ, ତ 2ଟି ଯାକ ଯଦି ଦେଇଦେଲା ତାହେଲେ 2ଟି ଯାକ କେବେ ବି ସେ ଦେବନି, ଠିକ୍ ଅଛି। ତ ଟ୍ରାଏ କରନ୍ତୁ ଯଦି ଏକ୍ଜାମରେ 2ଟା ଯାକ ଭିତରୁ ଯେଉଁଟା ବି ଆସେ ଆପଣମାନେ ସେଇଟା କ୍ଲିକ୍ କରିକି ଆଗକୁ ଚାଲିଯିବେ, ଠିକ୍ ଅଛି। ଆଉ ତାର ଗଭର୍ଣ୍ଣର ହେଉଛନ୍ତି କିଏ, ତ ତାର ଗଭର୍ଣ୍ଣର ହେଉଛନ୍ତି ଏଲ୍ ନରସିମ୍ହା, ଠିକ୍ ଅଛି। ତ ଏଲ୍ ନରସିମ୍ହା ହେଉଛନ୍ତି କ'ଣ, ନା ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶର। ତ ଆମର ଓଡ଼ିଶାର ଗଭର୍ଣ୍ଣର କିଏ ହେଉଛନ୍ତି, ଆମର ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି, ନା ଗଣେଶୀ ଲାଲ, ଠିକ୍ ଅଛି। ଗଣେଶୀ ଲାଲ ଅଛନ୍ତି ଆମ ଓଡ଼ିଶାର
गवर्नर, ठीक अच्छे। तो नेक्स्ट क्वेश्चन को जीवा, व्हिच अमंग द फॉलोइंग कंपनी और ऑर्गेनाइजेशन हैज रिसेंटली अनाउंस्ड इट्स बिग डिफेंस ऑर्डर वर्थ 300 करोड़ विथ द इंडियन नेवी। तो से कहूँ जे कौ कंपनी आम जो इंडियन नेवी सहित कौन ना गोटे डील साइन करी 300 कोटी टकर, ठीक अच्छे। तो सीटा तार आंसर हो टेक महेंद्रा, ठीक अच्छे। तो आंसर ऑप्शन वन हो तार राइट आंसर। तो टेक महेंद्रा गोटे डील साइन कर सहित इंडियन इंडियन नेवी सहित, ठीक अच्छे, 300 कोटी टकर। तो एग्जाम बुल पचारिपे जे टेक महेंद्रा केते टकर डील साइन कर इंडियन नेवी सहित, तो सेटा 300 कोटी हो, ठीक अच्छे। तो नेक्स्ट को जीवा, तो नेक्स्ट क्वेश्चन होची, तो यहाँ होची हमारे लास्ट क्वेश्चन। तो नेक्स्ट क्वेश्चन होची कौन, हाउ मेनी न्यू जॉर्ज सोयर स्वान इन ऑन मे 24 एट द सुप्रीम कोर्ट। तो हमारा कितने जन नुआ जज अपॉइंट बा शपथ नेले, ठीक अच्छे। तो तार आंसर हो चारोटी, ठीक अच्छे। तो चारज नुआ जज आमर शपथ नहीं मे 24, ठीक अच्छे। तो ये आमर भिडर एंड हो, तो मुझे ट्राए कर बुझापी। तो आपण मैंने जोटा भी बुझी ना कमेंट करूँ, जदि आपण मैंने भिड देखुं तो लाइक करने को भूल आओ, वीडियो को अधिकार अधिका शेयर करूँ आपण व्हाट्सएप ग्रुप रे, फेसबुक ग्रुप रे, एंड ट्विटर इंस्टाग्राम सबुथिरे शेयर करूँ। थैंक यू।